ଗଛରେ ଝୁଲୁଛି ପ୍ରେମୀ ଯୁଗଳଙ୍କ ମୃତଦେହ। ମାଲକାନଗିରି ଜିଲ୍ଲା ସଦର ମହକୁମା ଜବରଦସ୍ତ କଲୋନୀର ଏକ ଗଛରୁ ଯୁବକ ଓ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଉଭୟଙ୍କ ମୃତଦେହ ଏକ ଗାମୁଛାରେ ବନ୍ଧା ହୋଇଥିବା ବେଳେ ଉଭୟ ପ୍ରେମୀ ଯୁଗଳ ବୋଲି ଅନୁମାନ କରାଯାଉଛି। ସକାଳୁ ସ୍ଥାନୀୟ ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ମୃତକ ଯୁବତୀ ସ୍ଥାନୀୟ ଅଞ୍ଚଳର ସରି ସରକାର ଯୁବକ MV9 ଗାଁର ଭିକି ସର୍ଦ୍ଦାର ବୋଲି ଜଣାପଡ଼ିଛି। ଉଭୟ ସ୍ଥାନୀୟ ଅଞ୍ଚଳରେ ଥିବା ଏକ ମନ୍ଦିରରେ ପ୍ରେମ ବିବାହ କରିବା ପରେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇପାରିନି। ପୁଲିସ ଘଟଣାର ଛାନଭିନ୍ ଆରମ୍ଭ କରିଛି। ଅନଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ବିକ୍ରମ ସ୍ୱାଇଁ। ବିକ୍ରମ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରିଲାଣି କି ଯେ କାହିଁକି ଯୁବକ ଯୁବତୀଙ୍କର ଆତ୍ମହତ୍ୟା କରିଛନ୍ତି ବା ହତ୍ୟା କରାଯାଇଛି? ତାଙ୍କ ମୃତ୍ୟୁର କାରଣ କ'ଣ? ପରିବାର ଲୋକେ କ'ଣ ଅଭିଯୋଗ କରୁଛନ୍ତି? ହଁ, ଦେଖନ୍ତୁ ସତୀଶ, ଏ ବର୍ଷର ଶେଷ ଦିନରେ ଅଞ୍ଚଳ ପାଇଁ ଗୋଟେ ଦୁଃଖଦ ଦିନ ଆସିଛି ବା ଦୁଃଖଦ ସମୟ ଆସିଛି, ଗୋଟେ ଚାଞ୍ଚଲ୍ୟ ଖେଳି ଯାଇଛି ଅଞ୍ଚଳରେ। ସକାଳୁ ଯେତେବେଳେ ଦେଖିଲେ ଯେ ଗଛରେ ଦୁଇ ଜଣଙ୍କର ଶବ ଝୁଲୁଛି ବା ମୃତଦେହ ଝୁଲୁଛି, ତ ସ୍ଥାନୀୟ ଅଞ୍ଚଳରେ ନିହାତି ଭାବେ କହିବା ଗୋଟେ ଡରର ମାହୋଲ ସୃଷ୍ଟି ହେଇଯାଇଛି। କାରଣ ଯଦି କହିବା, ସେମାନେ ଉଭୟ, ଯାହା ସୂଚନା ମିଳୁଛି, ଉଭୟ ସାବାଳକ ବା ସାବାଳକ ଥିଲେ। ତ ସକାଳୁ ଯେତେବେଳେ ଦେଖିଛନ୍ତି, ପୋଲିସକୁ ଖବର ଦିଆଯାଇଛି। ଖବର ଦେଲା ପରେ ପୋଲିସ ଆସି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି ଯେ ତାଙ୍କୁ ହତ୍ୟା କରାଯାଇଛି କି ଆତ୍ମହତ୍ୟା କରି, କୌଣସି ସେମାନେ ଅଭିଯୋଗ କରିନାହାନ୍ତି। ଅଧିକ ତଦନ୍ତ ପରେ ଯାହା କିଛି ଜଣାପଡ଼ିବ। ତେବେ ପରିବାର ଲୋକ ଏ ସମ୍ପର୍କରେ ମୁହଁ ଖୋଲିଲେଣି କି ଯୁବକ ହୁଅନ୍ତୁ ବା ଯୁବତୀଙ୍କର ପରିବାର ଲୋକ? ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା ମୁହଁ ଖୋଲି ନାହାନ୍ତି ସେମାନେ। କହିବା ପ୍ରେମୀ ଯୁଗ ସ୍ଥାନୀୟ ମନ୍ଦିରରେ ବିବାହ କରିଛନ୍ତି, ଯାହା ପାରିପାର୍ଶ୍ୱିକ ଘଟଣା ଜଣାପଡ଼ୁଛି। ସେମାନେ ମନ୍ଦିର ପାର୍ଶ୍ୱ ଗଛରେ ହିଁ ସେମାନଙ୍କ ମୃତଦେହ ଆଜି ଝୁଲୁଛି। ତ ଯଦି କହିବ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯଦି ପୋଲିସ ତଦନ୍ତ କରାଯିବ ତାହେଲେ ଅଧିକ କିଛି ଘଟଣା ଜଣାପଡ଼ିବ। ସତ୍ୟ, ଧନ୍ୟବାଦ ବିକ୍ରମ ସୂଚନା ପାଇଁ। ବିକ୍ରମ ସ୍ୱାଇଁ ଏବଂ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ କାରଣ କିଛି ସ୍ପଷ୍ଟ ହୋଇନାହିଁ ଯେ ସେମାନେ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି। ପୋଲିସ ଘଟଣାର ତଦନ୍ତ ପରେ ହିଁ ଅଧିକ କିଛି ସ୍ପଷ୍ଟ ହୋଇପାରିବ। ଏବଂ ଯାହା ସୂଚନା ଅଛି, ଏମାନେ ଏକ ସ୍ଥାନୀୟ ମନ୍ଦିରରେ ବିବାହ କରିଥିଲେ ଏବଂ ତାପରେ ସେମାନଙ୍କୁ ହତ୍ୟା କରାଯାଇଛି କିମ୍ବା ସେମାନେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି।